ଆଫଗାନିସ୍ତାନରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତିକୁ ସମାଲୋଚନା କରିଛନ୍ତି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି ଆମେରିକା ସେଠାରେ ଦୀର୍ଘ 20 ବର୍ଷ ଧରି ସେନା ମୁତୟନ କରି ଆମେରିକା ପାଇଛି ଆଳୁ ବା ଶୂନ ପାଇଛି। ପୁତିନ ଆହୁରି ମଧ୍ୟ କହିଛନ୍ତି ସମାଜର ରାଜନୈତିକ ସଂଗଠନ ସମେତ ବ୍ୟାପକ କ୍ଷେତ୍ରରେ ଆମେରିକୀୟ ରୀତିନୀତି ଓ ଜୀବନଯାପନ ମାନ ପ୍ରବର୍ତ୍ତନ ଲାଗି 20 ବର୍ଷ ଧରି ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ବାହିନୀ ସେଠାରେ ବସବାସ କରୁଥିବା ଜନତାକୁ ସଭ୍ୟ କରାଇବା ଲାଗି ଉଦ୍ୟମ କରୁଥିଲା, କିନ୍ତୁ ସେସବୁ କାର୍ଯ୍ୟରେ ସମ୍ପୃକ୍ତ ଥିବା ଉଭୟଙ୍କ ପାଇଁ ଫଳାଫଳ ହେଲା ଅତ୍ୟନ୍ତ ବ୍ୟୟଘାତକ, ଅତ୍ୟନ୍ତ କ୍ଷତିକାରକ। ଅଧିକ କ୍ଷତିକାରକ ହେଲା ଆଫଗାନିସ୍ତାନରେ ବାସ କରୁଥିବା ଜନସାଧାରଣଙ୍କ ପାଇଁ। ନକାରାତ୍ମକ ନହେଲେ ବି ଫଳ ହେଲା ଶୂନ ବା ଆଳୁ। ଆହୁରି ମଧ୍ୟ କହିଛନ୍ତି ବାହାରର କୌଣସି ଜିନିଷ ଜବରଦସ୍ତି ପ୍ରଚଳନ କରାଇବା ଅସମ୍ଭବ, ଯଦି ବା ଅନ୍ୟ କାହା ଲାଗି କିଛି କରିବାକୁ ଚାହେଁ ତେବେ ଇତିହାସ, ସଂସ୍କୃତି, ଅଧିବାସୀମାନଙ୍କର ଜୀବନ ଦର୍ଶନ ପ୍ରତି ବ୍ୟାପକ ଦୃଷ୍ଟି ଦେବାକୁ ପଡ଼ିବ, ସେମାନଙ୍କୁ ଯଥାର୍ଥ ସମ୍ମାନ ଦେବାକୁ ପଡ଼ିବ। ମସ୍କୋ ମଧ୍ୟ ଆଫଗାନିସ୍ତାନର 10 ବର୍ଷ ଧରି ଯୁଦ୍ଧ କରିଥିଲା। 1999 ସୋଭିଏତ ସେନା ଅପସାରଣ ପରେ ସେ ଯୁଦ୍ଧର ଅବସାନ ଘଟିଥିଲା। ଗତ କିଛି ବର୍ଷ ହେବ ମଧ୍ୟସ୍ଥ ଭାବେ ପୁନର୍ବାର ମସ୍କୋ ଆଫଗାନିସ୍ତାନକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିଲା। ଆତଙ୍କବାଦୀ ସଂଗଠନ ଭାବେ ଆଖ୍ୟାୟିତ କରିଥିଲେ ବି ରୁଷ ତାଲିବାନ ସମେତ କଳହରତ ଅନ୍ୟାନ୍ୟ ଆଫଗାନ ଦଳଙ୍କ ସହ ଆଲୋଚନା କରିବାକୁ ଅଗ୍ରସର ମଧ୍ୟ ହୋଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରହିଛନ୍ତି, ସେ ନିଶ୍ଚିତ ଭାବରେ ଆମେରିକାକୁ ବହୁତ ତୀବ୍ର କହିପାରିବା ସମାଲୋଚନା କରିଛନ୍ତି, ଫଳ ବା ଶୂନ ବା କହିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେରିକାକୁ ବହୁତ ଦେଶ ଆମେ କହିପାରିବା ବର୍ତ୍ତମାନ ସମାଲୋଚନା କରିଛି। ଆମେରିକା ପାଇଁ ବର୍ତ୍ତମାନ ଆଫଗାନର ଅବସ୍ଥା ଆଜି କହିପାରିବା ଆଫଗାନ ଜନସାଧାରଣଙ୍କର, ସାଧାରଣ ଜନସାଧାରଣଙ୍କର ଅବସ୍ଥା ବହୁତ ଶୋଚନୀୟ ହୋଇଛି। ତ ଆପଣମାନେ କେତେ ଦୂର ଦାୟୀ କରୁଛନ୍ତି ଆମେରିକାକୁ, ନିଶ୍ଚିତ ଭାବରେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।